ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଦ ଲର୍ଣ୍ଣିଂ ହଲ୍। ଦେଖନ୍ତୁ, ୱେଷ୍ଟେଟ୍ ରେଜଲ୍ଟ ତ ବାହାରିଗଲା, ତ ପିଲାମାନଙ୍କ ମନରେ ଏବେ ଚାଲିଥିବ ଯେ କ'ଣ ଆମେ ପ୍ରିପାରେସନ୍ କରିବୁ, ଜୁନିୟର୍ ଟିଚର୍ ନା କଣ୍ଟ୍ରାକ୍ଚୁଆଲ୍ ଟିଚର୍ ନା ଆଦର୍ଶ ବିଦ୍ୟାଳୟ, କେଉଁଥିଲାଗି ଆମେ ପ୍ରିପାରେସନ୍ କରିପାରିବୁ ବା କେଉଁଥିପାଇଁ ଆମେ ଆପ୍ଲାଏ କରିପାରିବୁ। ତ ମୁଁ କହି ରଖୁଛି, ଆପଣ ତିନିଟାଙ୍କ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଓଟେଟ୍ ବି ତା ସହିତ କ୍ୱାଲିଫାଏ କରିଛନ୍ତି ୱେଷ୍ଟେଟ୍ ସହିତ, ତାହେଲେ ଆପଣ ଜୁନିୟର୍ ଟିଚର୍ ବି ଦେଇପାରିବେ। ତ ଜୁନିୟର୍ ଟିଚର୍ ପାଇଁ ଓଟେଟ୍ ପେପର୍ ୱାନ୍ ଆପଣଙ୍କର ରହିବ ପ୍ରଥମରୁ ପଞ୍ଚମ, ଦେନ୍ ପେପର୍ ଟୁ ଆପଣଙ୍କର ରହିବ ଷଷ୍ଠରୁ ଅଷ୍ଟମ, ଠିକ୍ ଅଛି। ତ ଏଇ ଦୁଇଟା ଯଦି ଆପଣ କ୍ୱାଲିଫାଏ କରିଛନ୍ତି, ତାହେଲେ ଜୁନିୟର୍ ଟିଚର୍ ବି ଆପ୍ଲାଏ କରିପାରିବେ। ଦେନ୍ ୱେଷ୍ଟେଟ୍ ଯଦି କ୍ୱାଲିଫାଏ କରିଥାନ୍ତି, ତାହେଲେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଆପଣ ଆପ୍ଲାଏ କରିପାରିବେ। ତ ତା ପାଇଁ ଏଜ୍ କ'ଣ ରହିଛି, ତ କ୍ୱାଲିଫିକେସନ୍ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ତ ତା ଆମେ ଡିସ୍କସନ୍ କରିବା। ତ କେବେ ବାହାରିଥିଲା ପ୍ରିଭିୟସ୍, ଠିକ୍ ଅଛି। ତ ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବାକି ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲେଟ୍ ଷ୍ଟାର୍ଟ। ତ ପ୍ରଥମେ ଦେଖନ୍ତୁ, ଏଇଟା ଯେତେବେଳେ ବାହାରିଥିଲା ଆପଣଙ୍କର ଆର ବର୍ଷର, ତ ସେଇ ଆଡ଼ଭର୍ଟାଇଜମେଣ୍ଟରୁ ମୁଁ ଦେଖାଉଛି ଆପଣଙ୍କୁ ଯେ ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍ ତ ସେମ୍ ରହିବ ନା। ତ ସେଠି ଏଜ୍ ଆପଣଙ୍କର ରଖାଯାଇଥିଲା ମିନିମମ୍ ଦେଖିପାରୁଥିବେ 21 ଇୟର୍, ଆଉ ମ୍ୟାକ୍ସିମମ୍ ଆପଣଙ୍କର 32 ଇୟର୍ ରହିବ, ଠିକ୍ ଅଛି। କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ମିନିମମ୍ ଏଜ୍ 21ରୁ ମ୍ୟାକ୍ସିମମ୍ ଏଜ୍ ରହିବ 32। ଆଉ ଯେଉଁମାନେ କି ଏଠି ଦେଖିପାରୁଥିବେ, ଯେଉଁମାନେ କି ଏସ୍ସି ଏସ୍ଟି କିମ୍ବା ଏସ୍ସି ବିସି କାଟାଗୋରୀ କିମ୍ବା ଓମେନ୍, ତ ସେମାନଙ୍କ ପାଇଁ 5 ଇୟର୍ର ରିଲାକ୍ସେସନ୍ ରହିବ। ସେମିତି ଯେଉଁମାନେ କି PWD କାଟାଗୋରୀର, ସେମାନଙ୍କ ପାଇଁ 10 ଇୟର୍ର ରିଲାକ୍ସେସନ୍ ରହିବ। ତ ଏହା ସହିତ ତାପରେ ଆମେ ଦେଖିନେବା ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହୁଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଏଠି ଦେଖିପାରୁଥିବେ, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣଙ୍କର ପ୍ରଥମେ ଆସିଲା TGT Arts। ତ TGT Arts ପାଇଁ ଆପଣଙ୍କର କ'ଣ ନା, ଫାର୍ଷ୍ଟ ରହିବ ଆପଣ ଆଇଦର ବ୍ୟାଚଲର୍ ଡିଗ୍ରୀ ଇନ୍ ଆର୍ଟ୍ସ କିମ୍ବା କମର୍ସ, ଆଇଦର ଆପଣ ଆର୍ଟ୍ସ ହଉ କିମ୍ବା କମର୍ସ ହଉ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ଆପଣ ଯଦି ସାଂସ୍କ୍ରିଟ୍ରେ ଗ୍ରାଜୁଏସନ୍ କରିଛନ୍ତି, ସାଂସ୍କ୍ରିଟ୍ ଡିଗ୍ରୀ ଅଛି, ତାହେଲେ ଆପଣ ଏଥିପାଇଁ ଏଲିଜିବୁଲ୍ ଅଛନ୍ତି। ତାହା ସହିତ ଆପଣଙ୍କର ଏଗ୍ରିଗେଟ୍ରେ 50% ମାର୍କ ଥିବା ଦରକାର। ଆପଣ ଯେଉଁ ଆର୍ଟ ଷ୍ଟ୍ରିମ୍ ହେଉ କିମ୍ବା କମର୍ସ ଷ୍ଟ୍ରିମ୍ ହେଉ କିମ୍ବା ଆପଣ ସାଂସ୍କ୍ରିଟ୍ରେ ଯଦି ଡିଗ୍ରୀ କରିଛନ୍ତି ବା ଗ୍ରାଜୁଏସନ୍ କରିଛନ୍ତି, ତ ସେଥିରେ ଆପଣଙ୍କର ଏଗ୍ରିଗେଟ୍ରେ 50% ମାର୍କ ଥିବା ଦରକାର। ଆଉ ସେମିତି ଯେଉଁମାନେ SC ST PWD SC BC କାଟାଗୋରୀର, ସେମାନଙ୍କର ଏଗ୍ରିଗେଟ୍ରେ 45% ରହିବା ଦରକାର। ତା ସହିତ ଆପଣଙ୍କର BEd ହେଉଛି ଦରକାର, BEd କରିଥିବା ଦରକାର। ତ ଏଇଟା ହେଲା ଆପଣଙ୍କର TGT Arts। ଯେଉଁମାନେ ବ୍ୟାଚଲର୍ ଡିଗ୍ରୀ ଇନ୍ ଆର୍ଟ୍ସ କିମ୍ବା କମର୍ସ ଷ୍ଟ୍ରିମ୍ ଅଛନ୍ତି କିମ୍ବା ସାଂସ୍କ୍ରିଟ୍ରେ ଡିଗ୍ରୀ କରିଛନ୍ତି, ଯେଉଁମାନେ ଜେନେରାଲ୍ କାଟାଗୋରୀର, ସେମାନଙ୍କର ଏଗ୍ରିଗେଟ୍ 50% ମାର୍କ, ଆଉ ଯେଉଁମାନେ SC ST PWD SC BC କାଟାଗୋରୀ, ସେମାନଙ୍କର ପାଇଁ 45% ଆପଣଙ୍କର ଏଗ୍ରିଗେଟ୍ ଦରକାର। ତା ସହିତ BEd ଦରକାର, ତା ସହିତ ଆଉ ଦୁଇଟା ମଧ୍ୟ କଣ୍ଡିସନ୍ ରହିଛି, ସେଇଟା ତଳେ ଦେଇଛି ମୁଁ କହିବି। ତାପରେ ଦେଖନ୍ତୁ, ଯେଉଁମାନେ ଧର ଯେଉଁମାନେ BA କିମ୍ବା ଆର୍ଟ୍ସ କିମ୍ବା କମର୍ସ ଏମିତି 3 ବର୍ଷ ନକରି ଆପଣ ଇଣ୍ଟିଗ୍ରେଟେଡ଼୍ କରିଛନ୍ତି, ଇଣ୍ଟିଗ୍ରେଟେଡ଼୍ BA BD କରିଛନ୍ତି, ତ ସେମାନଙ୍କର ବି ସେମ୍ ଜିନିଷ ରହୁଛି ଯେ 50% ମାର୍କ ଏଗ୍ରିଗେଟ୍, ଆଉ 45% ରହିବ SC ST PWD SC BC ପିଲାମାନଙ୍କ ପାଇଁ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଦୁଇଟା କଣ୍ଡିସନ୍ ଦେଇଛି ଯେ ଇନ୍ ଏନି କେସ୍ ଦ କ୍ୟାଣ୍ଡିଡେଟ୍ ମଷ୍ଟ ହାଭ୍ ଫାର୍ଷ୍ଟ ବ୍ୟାଚଲର୍ ଡିଗ୍ରୀ ୱିଥ୍ 2 ସ୍କୁଲ୍ ସବଜେକ୍ଟ ୱିଥ୍ ନଟ୍ ଲେସ୍ ଦେନ୍ 200 ମାର୍କ ଇଚ୍। ତ ଆପଣଙ୍କର ଯେଉଁ ଦୁଇଟା ସ୍କୁଲ୍ ସବଜେକ୍ଟ, ସେଇଟା ଆପଣଙ୍କର +3ରେ ଆପଣ ଅନର୍ସ କିମ୍ବା ପାସ୍ ଇଲେକ୍ଟିଭ ଯାହା ବି ଆପଣଙ୍କର ଥାଉ, ସେଥିରେ ଇଚ୍ରେ 200 ମାର୍କରୁ କମ୍ ନ ହେଇଥିବା ଦରକାର। ଏଇଟା ହେଉଛି କଣ୍ଡିସନ୍। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍ ସବଜେକ୍ଟ ଯେଉଁଟା ରହିବ ଇଂଲିଶ ଆଉ ଓଡ଼ିଆ, ଏଇଟା ଆଇଦର ଆପଣଙ୍କର ଅନର୍ସ ହେଇଥିବ କିମ୍ବା ପାସ୍ କିମ୍ବା ଇଲେକ୍ଟିଭ କିମ୍ବା କମ୍ପଲସରୀ ସବଜେକ୍ଟ ହେଇଥିବ, ଏବଂ ସେଥିରେ 200 ମାର୍କରୁ କମ୍ ନଥିବ। ତା ସହିତ ଆପଣଙ୍କର ଆନାଦର ସବଜେକ୍ଟ ଶାଲ୍ ବି କନସିଡର୍ଡ଼ ଫ୍ରମ୍ ଦ ସବଜେକ୍ଟ ଲାଇକ୍ ହିଷ୍ଟ୍ରି ହେଲା, ଜୋଗ୍ରାଫି ହେଲା, ଇକୋନୋମି ହେଲା, ତ ଏଇ ସବଜେକ୍ଟ ଗୁଡ଼ାକରେ ମଧ୍ୟ ଆପଣଙ୍କର 200 ମାର୍କରୁ କମ୍ ହେଇନଥିବ, 200 ମାର୍କ ଇଚ୍ ଲେଖା ହେଇଛି, ତ କମ୍ ହେଇନଥିବା ଦରକାର। ତ ଏ ଦୁଇଟା କଣ୍ଡିସନ୍ ରହୁଛି। ତ ନେକ୍ସଟ ଆପଣଙ୍କର ଦେଖିବେ, ଆପଣଙ୍କର TGT Science ଯେଉଁମାନଙ୍କର ସାଇନ୍ସ ପିଲା, ତ ଯେଉଁମାନେ PCM ଆଉ ଯେଉଁମାନେ CBZ ଅଛନ୍ତି, ତ ଏଇଟା ହେଉଛି ସେମାନଙ୍କ ପାଇଁ। ତ TGT Science ଦେଖନ୍ତୁ, ଯେଉଁମାନଙ୍କର PCM, ତ ଦେଲା ବ୍ୟାଚଲର୍ ଡିଗ୍ରୀ ସେଠି ଯାଏ, ଏଠି ସେଇଆ ଆପଣଙ୍କ ଗ୍ରାଜୁଏଟ୍ ହେଇଥିବା ଦରକାର। ଆପଣଙ୍କର ଗ୍ରାଜୁଏସନ୍ ସାଇନ୍ସ କିମ୍ବା BTech ଆପଣ କରିଥିବା ଦରକାର, କିମ୍ବା BE ଆପଣ କରିଥିବା ଦରକାର, ତ ସେଥିରେ ଆପଣଙ୍କର ଏଗ୍ରିଗେଟ୍ରେ 50% ମାର୍କ ଥିବ, ଆଉ SC ST SC BC ଏମାନଙ୍କ ପାଇଁ ସବୁ 45% ମାର୍କ। ତା ସହିତ ଆପଣଙ୍କର BEd ହେଉଛି ନେସେସରୀ।
ସେମିତି ଯେଉଁମାନେ ଇଣ୍ଟିଗ୍ରେଟେଡ଼ କରିଛନ୍ତି ବିଏସ୍ସି ବିଇଡ଼ି ତ ସେମାନଙ୍କର ସେମିତି 50% ମାର୍କ ଏଗ୍ରିଗେଟ୍ରେ ରହିବ, ଆଉ ଏସ୍ସି ଏସ୍ ଟି ଏସ୍ ବି ସେମାନଙ୍କ ପାଇଁ 45%। ଆଉ ଏଠି ବି ସେମିତି ଦୁଇଟା କଣ୍ଡିସନ୍ ରହିଛି ସେମାନଙ୍କ ପାଇଁ ଯେ ଇନ୍ ଏନି କେସ୍ ଦ କ୍ୟାଣ୍ଡିଡେଟ୍ ମଷ୍ଟ ହାଭ୍ ପାସ୍ଡ ବ୍ୟାଚଲର୍ ଡିଗ୍ରୀ ୱିଥ୍ ଟୁ ସବଜେକ୍ଟ ୱିଥ୍ ନଟ୍ ଲେସ୍ ଦେନ୍ 200 ମାର୍କ ଇସ୍। ତ ପ୍ରଥମେ ରହିବ ଫର୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ସାଇନ୍ସ ପିସିଏମ୍ ପିଲା ଯେଉଁମାନଙ୍କର ଯେଉଁମାନେ ଅଛନ୍ତି, ତ ସେମାନଙ୍କର ରହିବ କଣ୍ଡିସନ୍ ଯେ ସେମାନଙ୍କର ଫିଜିକ୍ସ ନହେଲେ କେମେଷ୍ଟ୍ରି ନହେଲେ ମ୍ୟାଥମେଟିକ୍ସ ତାଙ୍କର ଆଇଦର ଅନର୍ସ ପେପର୍ ଥିବା ଦରକାର, କିମ୍ବା ଇଲେକ୍ଟିଭ୍ ଥିବା ଦରକାର, କିମ୍ବା ତାଙ୍କର ପାସ୍ ସବଜେକ୍ଟ ଥିବା ଦରକାର, ଏଥିରୁ ସେମାନଙ୍କର 200 ମାର୍କରୁ କମ୍ ନ ହେଉଥିବ। ଆଉ ସେମିତି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଯେଉଁମାନେ ସିବିଜେଡ଼ ପିଲା ଅଛନ୍ତି, ତ ସେମାନଙ୍କର କେମେଷ୍ଟ୍ରି ବଟନି ଜୁଲୋଜି ବାୟୋଲୋଜି ଏଗୁଡ଼ା ତାଙ୍କର ଇଲେକ୍ଟିଭ୍ ଅନର୍ସ ଅପ୍ସନାଲ୍ ବା ପାସ୍ ସବଜେକ୍ଟ, ଏଥିରେ ବି ତାଙ୍କର 200 ମାର୍କରୁ କମ୍ ନ ହେଉଥିବା ଦରକାର। ତ ଏଇଟା ହେଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତା ସହିତ ଆପଣଙ୍କର ଅଦର ଏଲିଜିବିଲିଟି କଣ୍ଡିସନ୍ ଯଦି ଆମେ ଦେଖିବା, ତ ଏଠି ଆପଣ ଦେଖିପାରୁଥିବେ ଅଦର ଏଲିଜିବିଲିଟି କଣ୍ଡିସନ୍, ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଏଥିରେ ମେନଲି ଆପଣଙ୍କର ଦେଖିପାରୁଥିବେ ଯେଉଁଟା ବୋଲ୍ଡ ଲେଟର୍ରେ ଅଛି ଯେ ହି ଅର୍ ସି ମଷ୍ଟ ହାଭ୍ ପାସ୍ଡ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ ଏଲିଜିବିଲିଟି ଟେଷ୍ଟ। ତ ଏଥିପାଇଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହେବା ପାଇଁ ହେଲେ ଆପଣଙ୍କର ଓଏସ୍ଟେଟ୍ ସାର୍ଟିଫିକେଟ୍ ମଷ୍ଟ ଦରକାର, ଠିକ୍ ଅଛି। ତ ଅଦର କଣ୍ଡିସନ୍ ଗୁଡ଼ାକ ଆପଣ ଏଥିରେ ଦେଖିନେବେ। ତାପରେ ଆମେ ଦେଖିବା ଯେ ସିଲାବସ୍ ଆଧିରେ କ'ଣ ରହିଛି ଆପଣଙ୍କର, ଯେ ଯେଉଁମାନେ TGT ସାଇନ୍ସ କିମ୍ବା TGT ଆର୍ଟ୍ସ ଅଛନ୍ତି, ତ ସେମାନଙ୍କ ପାଇଁ ତାଙ୍କର କ'ଣ ଆପଣଙ୍କର ସିଲାବସ୍ ରହିଛି, ତ ସେଇଟା ଆପଣ ଡିଟେଲ୍ସ ଦେଖିନିଅନ୍ତୁ। ଦେଖନ୍ତୁ ଆସିଲା, ତ ଟେଷ୍ଟ ଡ୍ୟୁରେସନ୍ ଆପଣ ଏଠି ଦେଖିପାରୁଥିବେ 150 ମିନିଟ୍ ଆପଣଙ୍କୁ ଦିଆଯିବ, 150ଟା କୋଶ୍ଚିନ୍ ଆପଣଙ୍କର ରହିବ, ଠିକ୍ ଅଛି। 150ଟା କୋଶ୍ଚିନ୍, ଇଚ୍ କୋଶ୍ଚିନ୍ 1 ମାର୍କ ରହିବ, ଆପଣଙ୍କୁ 150 ମିନିଟ୍ ରହିବ। ଏଥିରେ ଆପଣଙ୍କର ପେପର୍ 1 ଆଉ ପେପର୍ 2 ରହିବ। ତ ପେପର୍ 1 ଆପଣଙ୍କର 90 ମାର୍କରେ ଏଠି ଦେଖିପାରୁଥିବେ, ଆଉ ପେପର୍ 2 ରହିବ ଆପଣଙ୍କର 60 ମାର୍କ ରହିବ। ତ ଟୋଟାଲ୍ ଏଇଟା ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଆଉ ଏଥିରେ ନେଗେଟିଭ୍ ମାର୍କିଂ ବି ଆପଣଙ୍କର ରହିବ, ନେଗେଟିଭ୍ ମାର୍କିଂ। ତ ଏଥିରେ ଆପଣ ଦେଖନ୍ତୁ, ଦେଖନ୍ତୁ ଆପଣଙ୍କୁ ଇଚ୍ ସବଜେକ୍ଟରେ ଆପଣଙ୍କର 35% ଆପଣଙ୍କୁ ରଖିବାକୁ ପଡ଼ିବ, ଯେ 90 ପେପର୍ 1 ତ 60 ପେପର୍ 2 ରହିଛି, ତ 90ର 35% ଆପଣଙ୍କୁ ରଖିବାକୁ ପଡ଼ିବ, 60ର 35% ରଖିବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କର କ୍ୱାଲିଫାଇଂ ମାର୍କ। ତାପରେ ମେରିଟ୍ ଲିଷ୍ଟ ବାହାରିବ ପର୍ସେଣ୍ଟେଜ୍ ଅନୁସାରେ, ତ ସେମାନଙ୍କୁ ହିଁ ମାନେ ପୋଷ୍ଟିଂ ଦିଆଯିବ, ଠିକ୍ ଅଛି। ତ ନେକ୍ସଟ ଦେଖିବା, ଦେଖନ୍ତୁ ଯେ ଆପଣଙ୍କର କେଉଁଥିରୁ କେଉଁ ବିଭାଗରୁ କ'ଣ ପଢ଼ୁଛି। ତ ଯେଉଁମାନେ TGT ସାଇନ୍ସ ବା CBZ ବା PCM ପିଲା ଅଛନ୍ତି ବା TGT ଆର୍ଟ୍ସ, ସେମାନଙ୍କ ପାଇଁ ସେ 3 ଜଣଙ୍କ ପାଇଁ ବା ସେମାନଙ୍କ ପାଇଁ କମ୍ପଲସରୀ ସବଜେକ୍ଟ ହେଉଛି ପେପର୍ 1, ଯେଉଁଟାକି 90 ମାର୍କର ଆସିବ, ଠିକ୍ ଅଛି। 90 ମାର୍କର ଆସିବ, ମିଡ଼ିୟମ୍ ରହିବ ଇଂଲିଶ ଆପଣଙ୍କର, ଓନ୍ଲି ଇଂଲିଶରେ। ତ ଆପଣଙ୍କର ଜେନେରାଲ୍ ନଲେଜ୍ ଆସିବ, ତା ସହିତ କରେଣ୍ଟ ଆଫେୟାର ଆସିବ 20 ମାର୍କର, ସେମିତି ରିଜନିଂ ଆବିଲିଟି ଆସିବ 20 ମାର୍କ, କମ୍ପ୍ୟୁଟରରୁ ଆସିବ 10 ମାର୍କ, ସେମିତି ଆପଣଙ୍କର ପେଡ଼ାଗୋଜି ଯେଉଁ ରହିଛି ଆପଣଙ୍କର BEd ପଢ଼ା ହେଇଥିବ, ସେ ବିଭାଗରୁ ଆସିବ 40 ମାର୍କ। ତ ଏଇଟା ଆପଣଙ୍କର ଯେଉଁମାନେ TGT ସାଇନ୍ସ ହୁଅନ୍ତୁ କିମ୍ବା TGT ଆର୍ଟ୍ସ ହୁଅନ୍ତୁ, ଏଇଟା କମ୍ପଲସରୀ ସବଜେକ୍ଟ 2 ଜଣଙ୍କ ପାଇଁକି ରହିବ, ଠିକ୍ ଅଛି। ତାପରେ ଦେଖିବା, ତାପରକୁ ପାଠ ପାଠ ହେଇଯିବ ଯେଉଁମାନେ PCM ପିଲା, ସେମାନଙ୍କର ପେପର୍ 2ରେ ଆସିବ ତାଙ୍କର ଫିଜିକ୍ସ କେମେଷ୍ଟ୍ରି ମ୍ୟାଥମେଟିକ୍ସରୁ 60ଟା କୋଶ୍ଚିନ୍, ତାର ବି ମିଡ଼ିୟମ୍ ରହୁଛି ଇଂଲିଶ। ସେମିତି ଆପଣଙ୍କର ଯେଉଁମାନେ CBZ ଥିବେ, ସେମାନଙ୍କର କେମେଷ୍ଟ୍ରି ବଟନି ଜୁଲୋଜିରୁ 60 ମାର୍କ ଆସିବ, ସେ ବି ରହିବ ଇଂଲିଶରେ। ସେମିତି ଆପଣଙ୍କର ଯେଉଁମାନେ TGT ଆର୍ଟ୍ସ, ତ ସେମାନଙ୍କର ହିଷ୍ଟ୍ରି ପ୍ଲସ୍ ପଲିଟିକାଲ୍ ପ୍ଲସ୍ ସାଇନ୍ସ ରହିବ, କିମ୍ବା ଜୋଗ୍ରାଫି ପ୍ଲସ୍ ଇକୋନୋମିରୁ ଆସିବ, ଇଂଲିଶ ଆଉ ଓଡ଼ିଆ ତାଙ୍କର ଆସିବ, ତ 60 ମାର୍କ ମିଡ଼ିୟମ୍ ବି ରହିବ ଇଂଲିଶରେ, ଆଉ ତାଙ୍କର ଓଡ଼ିଆ ପେପର୍ ଯେ ଓଡ଼ିଆ, ତ ଓଡ଼ିଆର ଓଡ଼ିଆରେ ରହିବ ଲାଙ୍ଗୁଏଜ୍, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର କେଉଁ ବିଭାଗରୁ କେତେ ମାର୍କ। ତ ଟୋଟାଲି ଉପରେ ଦେଖିଦିଅନ୍ତୁ ସିଲାବସ୍, ଦେଖନ୍ତୁ ଜେନେରାଲ୍ ନଲେଜ୍ରେ ଆପଣଙ୍କର ଆସିବ କରେଣ୍ଟ ଇଭେଣ୍ଟ ଅଫ୍ ଷ୍ଟେଟ୍, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆସିବ, ତାପରେ ଇଣ୍ଡିଆନ୍ ୱାର୍ଲଡ ଜିଓଗ୍ରାଫି ଆସିବ, ଇଣ୍ଡିଆନ୍ ପଲିଟି ଆପଣଙ୍କର ଆସିବ, ଇକୋନୋମି ଆସିବ, ଏଭ୍ରିଡେ ସାଇନ୍ସ ଯାହା ରହିଛି ଆସିବ, ଆଉ ଇସ୍ୟୁ ରିଲେଟିଂ ଏଜୁକେସନ୍ ପଲିସି ହେଲା, ସ୍କିମ୍ ହେଲା, ଯାହା ବି ସବୁ ନୂଆ ନୂଆ ସ୍କିମ୍ ପଲିସି ଇମ୍ପ୍ଲିମେଣ୍ଟ ହେଉଛି, ତ ତା ଉପରେ ବି ଆପଣଙ୍କର କ୍ୱେଶ୍ଚନ୍ ଆସିବ। ସେମିତି ଆପଣଙ୍କର ରିଜନିଂ ଆବିଲିଟିରେ ଆପଣଙ୍କର ଆସିବ ଜେନେରାଲ୍ ମେଣ୍ଟାଲ୍ ଏବିଲିଟି ଆସିବ, ଲଜିକାଲ୍ ରିଜନିଂ, ଆନାଲିଟିକ୍ ଏବିଲିଟି ଆସିବ, ଡିସିଜନ୍ ମେକିଂ, ପ୍ରୋବ୍ଲେମ୍ ସଲ୍ଭିଙ୍ଗ ଆସିବ, ବେସିକ୍ ନୋମେର ଆସିବ, ଡାଟା ଇଣ୍ଟରପ୍ରିଟେସନ୍ ଆସିବ। ସେମିତି କମ୍ପ୍ୟୁଟରରେ ବି ଆପଣଙ୍କର ଏଠି ଦେଖିପାରୁଥିବେ ନେଟୱାର୍କ ସୋସିଆଲ ୱାର୍କିଂ, ଡିଜିଟାଲ ସିଟିଜେନ୍ସିପ୍, କମନ୍ ଆପ୍ଲିକେସନ୍, ସେମିତି ସବୁ ବହୁତ ସାରା ଆସିବ। ସେମିତି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ ଯେଉଁ 40 ମାର୍କ ଆସିବ, ତ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଚାପ୍ଟର ତାର ସେମିତି ଅଛି ଫ୍ୟାକ୍ଟର୍ସ ଆଫେକ୍ଟିଂ ଡିଫରେଣ୍ଟ ଡେଭଲପମେଣ୍ଟାଲ ଆସେପ୍ଟ,
ତାପରେ ଆସିଲା ଆପ୍ରୋଚେସ୍ ଟୁ ଅଣ୍ଡରଷ୍ଟାଣ୍ଡିଂ ଦ ନେଚର ଅଫ୍ ଇଣ୍ଟେଲିଜେନ୍ସ ଲର୍ଣ୍ଣିଂ ପ୍ରୋସେସ୍ ପେଡ଼ାଗୋଜି ଅର୍ଗାନାଇଜିଂ ଲର୍ଣ୍ଣିଂ କ୍ରିଟିକାଲ ପେଡ଼ାଗୋଜି ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି ଏଜୁକେସନାଲ୍ ମ୍ୟାନେଜମେଣ୍ଟ ତ ଆମର ଏହି ଚ୍ୟାନେଲରେ ମୁଁ ପେଡ଼ାଗୋଜି କ୍ଲାସ୍ ଡିସ୍କସନ୍ କରୁଛି ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାର ହେଲା ଏଗୁଡ଼ା ସବୁ ଡିସ୍କସନ୍ ହେଉଛି ଆପଣ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆମ ସହିତ କ୍ଲାସ୍ କରିପାରିବେ ଠିକ୍ ଅଛି ତ ସେମିତି ଆପଣଙ୍କର ଏଠି ଦେଖିପାରୁଥିବେ ବିଭିନ୍ନ ବିଭାଗରୁ ଆପଣଙ୍କର ଏଇ କ୍ୱେଶ୍ଚିନ୍ ଆସିବ ସେମିତି ଆପଣଙ୍କର ଫିଜିକ୍ସ ଯେଉଁମାନେ PCM ପିଲା ତାଙ୍କର ଫିଜିକ୍ସ ମୋସନ୍ ଗ୍ରାଭିଟେସନ୍ ସେମିତି ଆପଣଙ୍କର ମ୍ୟାଟର ସାଉଣ୍ଡ ଏଗୁଡ଼ା ସବୁ ଅପ୍ଟିକ୍ସ ଇଲେକ୍ଟ୍ରୋଷ୍ଟାଟିକ୍ସ କରେଣ୍ଟ ଇଲେକ୍ଟ୍ରିସିଟି ୟୁନିଟ୍ ଆଣ୍ଡ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ସେଗୁଡ଼ାରୁ ଆସିବ ଆଉ କେମିଷ୍ଟ୍ରିରୁ ସେମିତି ବେସିକ୍ କନସେପ୍ଟ ଆସିବ ଷ୍ଟେଟ୍ ଅଫ୍ ମ୍ୟାଟର ଷ୍ଟ୍ରକ୍ଚର ଅଫ୍ ଆଟମ୍ କ୍ଲାସିଫିକେସନ୍ ବା ପିରିଡ଼ିକ୍ ଟେବୁଲ୍ରୁ ଆପଣଙ୍କର କେମିକାଲ୍ ବଣ୍ଡିଂ ମଲିକୁଲାର ଷ୍ଟ୍ରକ୍ଚର ଆସିବ କେମିକାଲ୍ ରିଆକ୍ସନ୍ ଆସିବ କେମିକାଲ୍ ଇକ୍ୱିଲିବ୍ରିଆ ଆୟନିକ ଇକ୍ୱିଲିବ୍ରିଆ ଏଗୁଡ଼ା ସବୁ ଆସିବ ଜେନେରାଲ୍ ପ୍ରିନ୍ସିପଲ୍ ଅଫ୍ ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ୍ ଆସିବ ସମ୍ ବେସିକ୍ ପ୍ରିନ୍ସିପଲ୍ ଅଫ୍ ଅର୍ଗାନିକ୍ କେମିଷ୍ଟ୍ରି ହାଇଡ୍ରୋକାର୍ବନ୍ ଏଗୁଡ଼ା ସବୁ ଆସିବ ସେମିତି ମ୍ୟାଥ୍ରେ ଆପଣଙ୍କର ଯେଉଁମାନେ ଥିବ ସେଟ୍ ଥିଓରି ଇଟ୍ସ ଆପ୍ଲିକେସନ୍ ତ ଏଗୁଡ଼ା ସବୁ ଆପଣ ଦେଖିପାରୁଥିବେ ତ ଏଗୁଡ଼ା ଟୋଟାଲ୍ ଉପରେ ତାଙ୍କର ଡିଟେଲ୍ସ ରହିବ ଆପଣଙ୍କର ସିଲାବସ୍ ଠିକ୍ ଅଛି ତ ଆପଣଙ୍କର ଇଚ୍ ପେପର୍ରୁ ଆପଣ ଯେଉଁ 150 mark ତ 90 mark ଗୋଟେ ଆଉ ଗୋଟେ 60 mark ତ 90ରୁ ଆପଣଙ୍କୁ 35% କ୍ୱାଲିଫାଇ ମାର୍କ ରଖିବାକୁ ପଡ଼ିବ ସେମିତି 60ର 35% ଆପଣ କାଲକୁଲେଟ୍ କରିବେ ଦେଖିବେ କେତେ ପରସେଣ୍ଟ ହେଉଛି ତ କ୍ୱାଲିଫାଇଂ ମାର୍କ ପରେ ତାପରେ ଆପଣଙ୍କର ଯାଇକି ମେରିଟ୍ ଲିଷ୍ଟ ପୁଣି ଆସିବ ତା ଦେହରେ ଯେଉଁମାନେ ସିଲେକ୍ଟ ହେଇଥିବେ ତ ଏଇଟା ଦେଖନ୍ତୁ ଏଇଟା 2019ରେ ଏଇଟା ଆସିଥିଲା ସେଇଟା କେତେ ପୋଷ୍ଟ ବାହାରିଥିଲା ସେତେବେଳେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତ ଦେଖନ୍ତୁ ସେତେବେଳେ ବାହାରିଥିଲା ଆପଣଙ୍କର 2019ରେ 1828ଟା ପୋଷ୍ଟ ଟୋଟାଲ୍ ଉପରେ ବାହାରିଥିଲା TGT PCM CBZ ଆଉ ଆର୍ଟ୍ସମାନଙ୍କ ପାଇଁ ସେମିତି UR SC ST SCBC ଟୋଟାଲ୍ ଉପରେ କାଟାଗୋରି କରାଯାଇଥିଲା ଠିକ୍ ଅଛି ତ ସେଇ ଅନୁସାରେ ଆପଣଙ୍କର ପୋଷ୍ଟିଂ ଦିଆଯାଇଥିବ ତ ଏ ବର୍ଷ ତ ଏ ଯାଏଁ ବାହାରି ନାହିଁ ଆଉ ଯଦି ଆମେ ଜୁନିୟର୍ ଟିଚର୍ ଦେଖିବା ସେ ତ 2016ରେ ଲାଷ୍ଟ ଟାଇମ୍ ବାହାରିଥିଲା ତ ସେତେବେଳେ ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଥିଲା ତ 2019ରେ ତାପରେ ଗୋଟେ ଆସିଲା ଗାଇଡ଼ଲାଇନ୍ ଯେ ଆପଣଙ୍କର ଜୁନିୟର୍ ଟିଚର୍ ପାଇଁ ମଧ୍ୟ ରିଟର୍ନ ଟେଷ୍ଟ କରାଯିବ ତ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଲାଷ୍ଟ ଟାଇମ୍ ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ 2019ରେ ଆସିଥିଲା 2020ରେ ବର୍ଷ ଆସିନାହିଁ ଆଉ ଦେନ୍ କରୋନା ପ୍ୟାଣ୍ଡେମିକ୍ ଚାଲିଛି ତ ଏଇଟା କେବେ ଆସିବ ଏବେ ଠିକ୍ ନାହିଁ ବଟ୍ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ ଦେଖୁଥିବେ ସିଲାବସ୍ କେତେ ରହିଛି ତ ଏଥିପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ ଆଉ ଆଦର୍ଶ ବିଦ୍ୟାଳୟ ମଧ୍ୟ ଆପଣ ଆପ୍ଲିକେବୁଲ୍ ହେବେ ଆଦର୍ଶ ବିଦ୍ୟାଳୟ ପାଇଁ ତ ତାହା ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସିଲାବସ୍ ରହିଛି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି ଠିକ୍ ଅଛି ତ ଏଭଳି ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ସବସ୍କ୍ରାଇବ୍ କରନ୍ତୁ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ ଥ୍ୟାଙ୍କ ୟୁ